या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। ଜୟ ମା ବେଲାରାଣୀ। ପରମ ପୂଜ୍ୟ ଆଜିର ସଭାପତି, ଶ୍ରଦ୍ଧେୟ ମୁଖ୍ୟ ଅତିଥିମାନେ, ମାନ୍ୟବର ଅତିଥିବୃନ୍ଦ, ଆଦରଣୀୟ ଗୁରୁଜନମାନେ, ମିଡ଼ିଆ ବନ୍ଧୁ, ସ୍ନେହମୟ ଏହି ଅଞ୍ଚଳର ଉଦୟମାନ ତାରକା ମୋର ଅତି ପ୍ରିୟ ଭାଇ ଭଉଣୀ, ଆଜି ଏହି ପବିତ୍ର, ଗରିମାମୟ ଓ ଆନନ୍ଦମୟ ମା ବେଲାରାଣୀ ମହୋତ୍ସବ ଅବସରରେ ଆପଣମାନ ସମସ୍ତଙ୍କୁ ହୃଦୟର ଆନ୍ତରିକତାର ସହ ସ୍ୱାଗତ ଜଣାଉଛି। ଆପଣମାନଙ୍କ ସମ୍ମୁଖରେ ଆଜିର ବିବରଣୀ ପଢ଼ିବା ମୋ ପାଇଁ ଏକ ଅପାର ଗୌରବର ବିଷୟ। ଏ ମାଟିର ଅଧିଷ୍ଠାତ୍ରୀ ଦେବୀ ମା ବେଲାରାଣୀ। ମା ବେଲାରାଣୀ ଶବ୍ଦରେ ନୁହେଁ, ନିରବତାରେ ଗାନ ହେଉଥିବା ମାତୃସ୍ପନ୍ଦନ। ଚଟିଆଗୁଡ଼ା ମାଟିରେ ବସନ୍ତର ପଳାଶ ପରି ଫୁଟନ୍ତି। ସିନାପାଡ଼ିର ସ୍ୱଚ୍ଛତା ଆନ୍ଦୋଳନ ଓ ଶିକ୍ଷା ପ୍ରୟାସରେ ମିଶି ଲୋକଗୀତ ହୁଅନ୍ତି। ଗ୍ରାମ୍ୟ ପ୍ରାଙ୍ଗଣରେ ବିପଦ ଘୋଡ଼ାଇ ରଖୁଥିବା ଅଦୃଶ୍ୟ ପଣତକାନି ମାଙ୍କୁ ଏହି ମଞ୍ଚରେ ଅନନ୍ୟ ପ୍ରଣାମ। ପ୍ରକୃତିର ନୈସର୍ଗିକ ଅପରୂପ ଶୋଭାରାଶି ମଧ୍ୟରେ ଋତୁରାଜ ବସନ୍ତଙ୍କ ଧୀର ମୃଦୁମଳୟ ଆଗମନ ହୁଏ। ପ୍ରତ୍ୟେକ ବୃକ୍ଷରାଜିରୁ ପତ୍ର ଝଡ଼ା ହେଉଥିବା ବେଳେ ଖିଳି ଖିଳି ହସି ଉଠନ୍ତି ପଳାଶ ଗଛର ପେନ୍ଥା ପେନ୍ଥା ଫୁଲ ଆଉ ଆକର୍ଷଣ କରୁଥାନ୍ତି ସମସ୍ତ ପଥିକଙ୍କୁ, ମନକୁ, ପ୍ରାଣକୁ, ହୃଦୟକୁ। ଏହା ପ୍ରକୃତି ରାଣୀଙ୍କ ଅପୂର୍ବ ଶୋଭାରାଶିରେ ବିମଣ୍ଡିତ, ସୁଶୋଭିତ, ଉଲ୍ଲାସିତ, ଆହ୍ଲାଦିତ ଓ ଆନନ୍ଦିତ। ଏହି ସମୟରେ ବସୁଧା ରାଣୀଙ୍କ ଅପୂର୍ବ ସୌନ୍ଦର୍ଯ୍ୟରେ ଚିତ୍ତାକର୍ଷ ମନୋରମ ଦୃଶ୍ୟ ଉଦ୍ଭାସିତ ହୁଏ। ପୁଣି ଚାରିଆଡ଼େ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ସାଙ୍ଗକୁ ମନମତାଣିଆ ସ୍ୱର। କ୍ଳାନ୍ତ କୃଷକଟିଏ ହେଉ ଅବା ପଥିକଟିଏ, ପୃଥିବୀ ରାଣୀଙ୍କ ଅପରୂପ ସୌନ୍ଦର୍ଯ୍ୟ ଦେଖି କ୍ଷଣକ ପାଇଁ ଭୁଲିଯାଏ ଦୁଃଖ କଷ୍ଟ। ତା ମନରେ ଭରିଯାଏ ଅସୁମାରୀ ଆନନ୍ଦ। ଠିକ୍ ଏହି ଚୈତ୍ର ସମୟରେ ଚଟିଆଗୁଡ଼ା ମା ବେଲାରାଣୀଙ୍କ ଯାତ୍ରା ମହୋତ୍ସବ ଆରମ୍ଭ ହୁଏ। ସମଗ୍ର ଅଞ୍ଚଳବାସୀଙ୍କୁ ତାଙ୍କ ପନତ କାନିରେ ସମସ୍ତ ବିପଦରୁ ଘୋଡ଼ାଇ ରଖନ୍ତି। ମା ବେଲାରାଣୀ ଆମ ସଂସ୍କୃତି, ଏକତା ଓ ଆଧ୍ୟାତ୍ମିକ ଜୀବନର ଏକ ଅଂଶ। ଏହି ଯାତ୍ରା ଆଜି ତୃତୀୟ ଦିବସ। ପ୍ରକୃତିର ସବୁଜ ଶାଢ଼ୀ ପିନ୍ଧିଥିବା ଧରିତ୍ରୀ ମାଙ୍କ ଅଞ୍ଚଳରେ ଲୁଚିଥିବା ଏକ ମାଣିକ୍ୟ ଗ୍ରାମ ହେଉଛି ଚଟିଆଗୁଡ଼ା ଗ୍ରାମ ପଞ୍ଚାୟତ। ଯେପରି ନୀଳ ଆକାଶରେ ତାରାମାନେ ମଣିମାଳା ପରି ଉଜ୍ଜ୍ୱଳିତ ହୁଅନ୍ତି, ସେହିପରି ଏହି ପଞ୍ଚାୟତର ଗ୍ରାମମାନେ ସୌନ୍ଦର୍ଯ୍ୟର ରତ୍ନ ହିସାବରେ ଦୀପ୍ତିମାନ। ଏହି ଗ୍ରାମ ପଞ୍ଚାୟତ 21/10/2001ରେ ନିଲଜି ଗ୍ରାମ ପଞ୍ଚାୟତରୁ ବିଚ୍ଛିନ୍ନ ହୋଇ ଏକ ନୂତନ ଗ୍ରାମ ପଞ୍ଚାୟତର ମାନ୍ୟତା ପାଇଥିଲା। ଆଜି ପର୍ଯ୍ୟନ୍ତ ଏହି ପଞ୍ଚାୟତ ଛଅଟି ନିର୍ବାଚନ, ଛଅଟି ସରପଞ୍ଚ, ପାଞ୍ଚଟି ସମିତି ସଭ୍ୟ, ତତ୍ସଙ୍ଗେ ଗୋଟିଏ ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇବାର ସୌଭାଗ୍ୟ ଅର୍ଜନ କରିଛି। ସକାଳର ସୂର୍ଯ୍ୟ କିରଣ ଏଠାର ମାଟିକୁ ସୁନାର ପଟ୍ଟ ପରି ଚମକାଏ ଓ ସନ୍ଧ୍ୟା ରଙ୍ଗୀନ ଆକାଶ ଏହାକୁ ଚିତ୍ରକରଙ୍କ କଳାପଟରେ ଅଙ୍କିଥିବା ଚିତ୍ର ପରି ଦେଖାଏ। ଧାନର ହରିତ ରଙ୍ଗ ପବନରେ ଦୋଳି ଯେପରି ସମୁଦ୍ର ତରଙ୍ଗ ନୃତ୍ୟକୁ ସ୍ମରଣ କରାଏ। ଏ ଅଞ୍ଚଳରେ 200 ହେକ୍ଟରରୁ ଉର୍ଦ୍ଧ୍ୱ ଖରିଫ ଧାନ ହେଉଥିବା ବେଳେ ପ୍ରାୟ 30 ହେକ୍ଟର ରବି ଧାନ ହୋଇଥାଏ। କୃଷି ଏଠାକାର ଲୋକମାନଙ୍କ ପାଇଁ କେବଳ ଜୀବିକା ନୁହେଁ, ଏହା ତାଙ୍କର ଜୀବନ ସଙ୍ଗୀତ, ଯାହାର ସୁରରେ ସମସ୍ତ ଗ୍ରାମ ଗାଉଛି। ଏଠାକାର ଲୋକମାନଙ୍କ କଥାରେ ମଧୁରତା ଓ କାର୍ଯ୍ୟରେ ରହିଛି ଅଦମ୍ୟ ପରିଶ୍ରମ। ପର୍ବପର୍ବାଣୀ ସମୟରେ ଆମ ତିନୋଟି ଗ୍ରାମ ଚଟିଆଗୁଡ଼ା, ଶାଗୁନଭାଡ଼ି ଓ ମହୁଲପଡ଼ା ରଙ୍ଗର ରଙ୍ଗୋଲି ପରି ଖେଳି ଉଠେ। ଏଠାରେ ଅନେକ ଗୁଡ଼ିଏ ପର୍ବପର୍ବାଣୀ ପାଳନ କରାଯାଏ, ଯେପରି ନୂଆଖାଇ, ରଥଯାତ୍ରା, ହୋଲି ଏବଂ ବିହନଛିଣା ଯାତ୍ରା ସେଥିମଧ୍ୟରୁ ଅନ୍ୟତମ। ଶିକ୍ଷା ଓ ଉନ୍ନତିର ଆଲୋକ ଏଠାରେ ଦୀପଶିଖା ପରି ଦିନକୁ ଦିନ ପ୍ରଜ୍ୱଳିତ ହେଉଛି। ବିଦ୍ୟାଳୟମାନେ ଜ୍ଞାନର ମନ୍ଦିର, ଯେଉଁଠାରୁ ଭବିଷ୍ୟତର ସୁନା ଗଢ଼ା ଯାଉଛି। 1987-88ରେ ଗୋଟିଏ ମାଧ୍ୟମିକ ବିଦ୍ୟାଳୟ, ଆଶ୍ରମ ସ୍କୁଲ, ଗୋଟିଏ ପ୍ରାଥମିକ, ଦୁଇଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହିତ ପାଞ୍ଚଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଏଠାରେ 1976ରେ ଗୋଟିଏ ଡାକସେବା ସହିତ 5 କିଲୋମିଟର ଦୂରରେ ସ୍ୱାସ୍ଥ୍ୟ କେନ୍ଦ୍ର, 3 କିଲୋମିଟର ଦୂରରେ ଅଗ୍ନିଶମ ବିଭାଗ ଅଛି। ତତ୍ସଙ୍ଗେ ଚଟିଆଗୁଡ଼ା ଓ ସିନାପାଳିକୁ ସଂଯୋଗ କରିବା ପାଇଁ 1997 ମସିହାରେ ରାଜୀବ ସେତୁର ନିର୍ମାଣ କରାଯାଇଛି। ଚଟିଆଗୁଡ଼ା ଗ୍ରାମ ପଞ୍ଚାୟତ କେବଳ ଏକ ସ୍ଥାନ ନୁହେଁ, ଏହା ଏକ ସଜୀବ କବିତା, ଯେଉଁଠାରେ ପ୍ରତ୍ୟେକ ଦୃଶ୍ୟ ଏକ ଶ୍ଲୋକ, ପ୍ରତ୍ୟେକ ମଣିଷ ଏକ ଶବ୍ଦ ଓ ପ୍ରତ୍ୟେକ ଅନୁଭୂତି ଏକ ଅର୍ଥ। ଏହି ପଞ୍ଚାୟତ ପ୍ରକୃତିକୁ ଚିତ୍ରପଟରେ ଅଙ୍କିଥିବା ଏକ ଅମୂଲ୍ୟ କଳାକୃତି, ଯାହା ତାହାର ସୌନ୍ଦର୍ଯ୍ୟ, ସଂସ୍କୃତି ଓ ସରଳତାରେ ସମସ୍ତଙ୍କ ହୃଦୟକୁ ମୋହିତ କରେ। ପ୍ରକୃତି ସୃଷ୍ଟିକର୍ତ୍ତାଙ୍କ ସବୁଠୁ ଅଦ୍ଭୁତ ଉପହାର। ଏହି ପ୍ରକୃତି ସବୁଜ କୋଳରେ ଲୁଚିଥିବା ଏକ ଅପୂର୍ବ ରତ୍ନ ହେଉଛି ଝରିଆ, ଯାହା ତିନୋଟି ଗ୍ରାମର ପ୍ରାଣବିନ୍ଦୁ ସ୍ୱରୂପ ଜୀବନଦାୟିନୀ ଧାରା ପରି ବହିଯାଉଛି। ଏହି ପବିତ୍ର ସ୍ଥାନରେ ପଦାର୍ପଣ କରିବା ମାତ୍ରେ ମନେ ହୁଏ ଯେପରି ଆମେ ଏକ ଅଲୌକିକ ଜଗତରେ ପ୍ରବେଶ କରିଛୁ। ଝରିଆର ଝରମର ଧ୍ୱନି ଯେପରି ପ୍ରକୃତିର ମଧୁର ସଙ୍ଗୀତ। ପକ୍ଷୀମାନଙ୍କର କୁହୁକାର ସେହି ସଙ୍ଗୀତର ମିଠା ସ୍ୱର ଓ ମନ୍ଦ ମନ୍ଦ ବହୁଥିବା ପବନ ତାହାର ଲୟ ହୋଇ ସମଗ୍ର ପରିବେଶକୁ ଆନନ୍ଦମୟ କରିଦେଉଛି। ଝରିଆର ପବିତ୍ର ପରିବେଶକୁ ଆଉ ବେଶୀ ମହିମାମୟ କରେ ଏଠାରେ ପାଳିତ ହେଉଥିବା ବିହନଛିନା ଯାତ୍ରା। ଏହି ପବିତ୍ର ଦିବସରେ ତିନୋଟି ଗ୍ରାମର ଲୋକମାନେ ଏକତ୍ରିତ ହୋଇ ଭକ୍ତି ଓ ଉତ୍ସାହର ସହିତ ଏହାକୁ ପାଳନ କରନ୍ତି। ସମସ୍ତଙ୍କର ଏକତା, ସହଯୋଗ ଓ ସମ୍ମିଳିତ ପ୍ରୟାସ ଏହି ଯାତ୍ରାକୁ ଏକ ସାମୂହିକ ପର୍ବରେ ପରିଣତ କରେ। ଏହି ପବିତ୍ର ଧରିତ୍ରୀ ଔଷଧୀୟ ବୃକ୍ଷମାନଙ୍କର ଏକ ଅମୂଲ୍ୟ ଭଣ୍ଡାର। ଏଠାରେ ଉଗୁରୁଥିବା ନାନା ପ୍ରକାର ଔଷଧୀୟ ଗଛଗୁଡ଼ିକ ପ୍ରକୃତିର ନୀରବ ଚିକିତ୍ସକ ପରି ମନୁଷ୍ୟ ଜୀବନକୁ ସୁସ୍ଥ ଓ ସୁରକ୍ଷିତ କରୁଛନ୍ତି। ସେମାନଙ୍କର ସୁଗନ୍ଧ ଓ ଗୁଣ ଏହି ସ୍ଥାନକୁ ଆଉ ବେଶୀ ପବିତ୍ର ଓ ମହିମାମୟ କରିଦେଇଛି। ଝରିଆ ମଧ୍ୟରେ ଅବସ୍ଥିତ ଝରିଆ ଗଙ୍ଗା ଏହି ସ୍ଥାନର ଆତ୍ମା ସ୍ୱରୂପ। ଏହାର ପୁନରୁଦ୍ଧାର ପାଇଁ ଚାଲୁଥିବା ପ୍ରୟାସ ମାନେ ଲୋକମାନଙ୍କର ଆସ୍ଥା ଓ ପ୍ରେମର ପ୍ରତୀକ। ଝରିଆ କେବଳ ଏକ ସ୍ଥାନ ନୁହେଁ, ଏହା ସମସ୍ତଙ୍କ ହୃଦୟ ସହିତ ଜଡ଼ିତ ଏକ ଭାବନା, ଏଠାର ଲୋକଙ୍କ ଜୀବନର ଏକ ଅବିଭାଜ୍ୟ ଅଂଶ, ଯାହା ସେମାନଙ୍କର ମନ ଓ ଆସ୍ଥା ସହିତ ଗଭୀର ଭାବରେ ଜଡ଼ିତ। ନମସ୍କାର।